आखि पाउनथुबा खेत आनमना करथुबा फसल सते जेमिति सबुज साढ़ी रे सजै होइछि जमि फळिछि हजार हजार कोबी एकरे कि दश एकर नुहे पाखापाखी शहे एकर जमिरे करा जाइछि कोबी चाष उभय बंध फुलकोबी चाष करिछन्ति जाजपुर जिला धर्मशाला ब्लक जेनापुर पंचायतर चाषी अनुकूल पाणिपाग जोगु भल चाष एथर भल दाम थिबारु बेस लाभवान हेउछन्ति शह शह चाषी कोबी तो हरारे गोटे एकर पाखापाखी तो चाष होउछि ସେଥିରେ ରହୁଛି ଆମର ଫୁଲକୋବି ରହୁଛି ବନ୍ଧାକୋବି ରହୁଛି ସବୁ ଭେରାଇଟି କୋବିରେ ଫୁଲକୋବିରେ ଭେରାଇଟି ରହୁଛି ଚାଳିଶ ଏକାନ ଯେମିତି ରହୁଛି ଫାଷ୍ଟ ବାହାରିବ ତା'ପରେ ନାମଧାର ରହୁଛି ବର୍ଷା ରହୁଛି ତେଜ ରହୁଛି ଏଇଭଳିଆ ଆଉ କିଛିଟା ରହୁଛି ଯେମିତି ସାଇଜ୍ ନେଇକି ଆଉ ହାରାହାରି ଆମର ଗୋଟେ ଏକର କୋବି ଚାଷ ହେଉଛି ଆଉ ବାଇଗଣ ରହୁଛି ଲଙ୍କା ରହୁଛି ବିମ୍ ବିଲାଇତି ଏସବୁ ଚାଷ ରହୁଛି ଏଠି ପ୍ରାୟ ବୈଶାଖ ମାସ ପର୍ଯ୍ୟନ୍ତ ପାଇଯାଉଛି କୋବି ଜେନାପୁର ଅଞ୍ଚଳରେ ଉତ୍ତମ ଜଳବାୟୁ ପାଇଁ ଭଲ କୋବି ଚାଷ ହୋଇଥାଏ ପ୍ରତିବର୍ଷ ସେପ୍ଟେମ୍ବରରୁ ଚାଷ ଆରମ୍ଭ କରିଥାନ୍ତି ଚାଷୀ ଏଥିପାଇଁ ନିଜେ ଚାରା ପକାଇଥାନ୍ତି ଡିସେମ୍ବର ପର୍ଯ୍ୟନ୍ତ ବଜାରରେ କୋବିର ଭଲ ଚାହିଦା ସହିତ ଦାମ ଉଚ୍ଚା ରହୁଥିବାରୁ ଭଲ ରୋଜଗାର କରିପାରୁଛନ୍ତି ଚାଷୀ ତେବେ ଜମିକୁ ଜଳସେଚନ ସୁବିଧା ନଥିବାରୁ ଅନେକ ସମସ୍ୟା ଦେଖାଦେଉଛି ଏଥିପ୍ରତି ଦୃଷ୍ଟି ଦେଇ ଜଳସେଚନ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ ଆମର ଏଠି ପାଖରେ ଅଛି ବାରବାଟିକ ପ୍ରଡ଼କ୍ସନ୍ କଟକ ଭୁବନେଶ୍ୱର ସବୁ ରପ୍ତାହି ହେଉଛି ଏଠି ବନ୍ଧାକୋବି ଫୁଲକୋବି ଶାଲଗମ କୋବି ଏସବୁ କୋବି ହେଉଛି ଏଠି ପ୍ରାୟ ଆମର ଏ ପଞ୍ଚାୟତରେ ପ୍ରାୟ ଶହେ ଏକର ଚାଷୀ ଲୋକ ଚାଷ କରୁଛନ୍ତି ଆଉ ସମସ୍ତେ ଏ ଚାଷ ଉପରେ ନିର୍ଭର କୋବି ଚାଷଟା ଏକକାଳୀନ କାଟିଦେଲେ କିଛି ପଇସା ହେଲେ ଚାଷୀଙ୍କର ଟିକେ ଉପକୃତ ହୁଅନ୍ତି ଆଉ ପାଣିର ଅସୁବିଧା ପାଇଁ ହୋଇପାରୁନାହିଁ ବୋରିଂ ନାହିଁ ଆଉ ଯେତିକି ଅଛି ଦୂରରୁ ପାଣି ଆସିବା ପାଇଁ ପାଇପ୍ ବହୁତ ଲାଗୁଛି କୋବି ଚାଷ ଯୋଗାଇଛି ରୋଜଗାର ଯାଜପୁର ଜିଲ୍ଲା ଜେନାପୁର ପଞ୍ଚାୟତର ଶତାଧିକ ଚାଷୀ ଏକର ଏକର ଚାଷ ଜମିରେ ଫଳାଇଛନ୍ତି କୋବି ବିଶେଷ କରି ଏଠାରେ ଫୁଲକୋବି ଓ ବନ୍ଧାକୋବିର ବେଶ୍ ଚାହିଦା ରହିଛି ଆଉ ଏ କୋବି ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀମାନେ ଯାଜପୁର ଜିଲ୍ଲା ଜେନାପୁର ପଞ୍ଚାୟତରୁ ହେମନ୍ତ ଦାସ ନନ୍ଦିଘୋଷ ଟିଭି